ଏବେ ମେଡ଼ିକାଲରେ ଆସିଲୁଣି, ପୁଅ ଅଲରେଡ଼ି ଶୋଇ ସାରିଲାଣି, ବାକି ଆଜି ମନ ଜମା ଭଲ ଲାଗୁନି, ପିଲାଟା ଏତେ ଜୋର ମାଡ଼ ହେଇଯାଇଛି। ତ ମାନେ ଆଉ ସେ ଟାଇମ୍ରେ କ'ଣ ବାକି ଫିରବି ଯେତିକି ଯାହା ଯେମିତି ମାନେ ମୁଁ ତ ଲୁହ କଣ୍ଟ୍ରୋଲ ହେଉନଥିଲା, ମୁଁ ମାନେ ଆଖି ବନ୍ଦ କରିଦେଇଥିଲି ତା ଡ୍ରେସିଂ ଟାଇମ୍ରେ। କେମିତି କ'ଣ ହେଇଛି ତା'ର ସେଟା ଦେଖିଲେ ହିଁ ଭିଡ଼ିଓ ଆଜିରେ ଜାଣିପାରିବି। ତ ଅଳ୍ପ ଅଳ୍ପ ଭିଡ଼ିଓ ବନେଇ ଦେଇଦେଇଛି, ବାକି ସେ ପୁରା ମନ ଏତେ ଖରାପ ଲାଗୁଛି ନା କିଛି ଭିଡ଼ିଓ ବନେଇବା ପାଇଁ ଇଚ୍ଛା ନାହିଁ ଆଜି। ଯେହେତୁ ଡେଲି ଅପଲୋଡ଼ କରୁଛି କିଛି, ତ ସୁଖଟା ଯେହେତୁ ଆପଣମାନେ ସାଙ୍ଗେ ସେୟାର କରୁଛି, ତ ଦୁଃଖଟା ବି ସେୟାର କରିବି ବୋଲି ଭାବିଲି। ତ ମାନେ ଭଗବାନ ସମସ୍ତେ ମୋ ପିଲାର ହାତ ଜଲ୍ଦି ଭଲ ହେଇଯାଉ, ବାକି ବହୁତ ଜୋର ମାଡ଼ ହେଇଯାଇଛି ଛୋଟ ପିଲା, କେମିତି କ'ଣ ମାଡ଼ ହେଲା ଭଗବାନ ନୂଆ ଜଣା। ତ ମନ ଏତେ ଖରାପ ଲାଗୁଛି ଆଉ କିଛି ଆଜି କହୁନି, ଭିଡ଼ିଓ ଦେଖନ୍ତୁ ଆଗକୁ କେମିତି କ'ଣ ହେଇଛି, କେମିତି ମେଡ଼ିକାଲ ଯାଇଥିଲୁ, କେମିତି କ'ଣ ହେଲା ସେଇଟା ଆପଣ ଦେଖିପାରିବେ ଆଜିର ଭିଡ଼ିଓରେ। ଚାଲନ୍ତୁ, ଆଉ କିଛି କହିବା ପାଇଁ ମୋର ଇଚ୍ଛା ହିଁ ନାହିଁ, ପୁଅ ଅଲରେଡ଼ି ଶୋଇ ପଡ଼ିଲାଣି। ତ ଏବେ ଆସିକି ରାତି ହେଲାଣି 11:30, ତ ଦେଖନ୍ତୁ କେମିତି କ'ଣ ଥିଲା। ଆଜି ଖରାବେଳେ ନା ପୁରା ହାତ ଜୋର କଟିଯାଇଛି, ତ ଇଭିନିଂ ମିଷ୍ଟର ଆସିଲା ପରେ ମୁଁ ମେଡ଼ିକାଲ ନେଇକି ଗଲୁ, ବାକି ମୋ ସାଙ୍ଗ ଆମ ଘର ଓନର ଆଉ ମୋ ସାଙ୍ଗ ବହୁତ ବହୁତ ଧନ୍ୟବାଦ ଆମ ତରଫରୁ। ସେ ତାଙ୍କ ଅଫିସ୍ ଛୁଟି କରିକି ଆସିକି ୱେଟ୍ କରିଥିଲି ମେଡ଼ିକାଲ ଆଗରେ, ତ ଦେଖନ୍ତୁ ନେଇଛନ୍ତି ଘରେ, ସେ ନିଜେ ଧରିଥିଲି ଟୁର୍ ମେଡ଼ିକାଲ ଡକ୍ଟରଙ୍କ ପାଖକୁ, ଯେହେତୁ ଏରିଆ ନୂଆ ତ ସେ ଆସିଥିଲି। ଦେଖନ୍ତୁ କେତେ ଜୋର ମାନେ ଏତେ ଜୋର କଟିଯାଇଛି ନା, ମୁଁ ଦେଖିଲେ ମନ କ'ଣ ହେଇଯାଉଛି ମୋର, ଆଉ ମୋର ତ ଲୁହ ହିଁ କଣ୍ଟ୍ରୋଲ ହେଲାନି। କି ମୋ ପୁଅର ସାହସକୁ ଧନ୍ୟବାଦ ଦେବି, ଏତେ ଛୋଟ ପିଲା କିନ୍ତୁ ତା'ର ମାନେ ଡ୍ରେସିଂ ଟାଇମ୍ରେ ତ ମୁଁ ପୁରା ଆଖି ବନ୍ଦ କରିଦେଇଥିଲି। ଇଭେନ୍ ଏବେ ବି ମୁଁ ମାନେ ଦେଖିବା ପାଇଁ ମୁଁ ସେ ଜିନିଷ ପେସେନ୍ସ ନାହିଁ, କିନ୍ତୁ ତା ଧୈର୍ଯ୍ୟ ବେଶୀ ଜମା କାନ୍ଦିନି, ଆଉ ସେତିକି ପେସେନ୍ସର ସହିତ ସେ ଦେଖେଇଲା। ତ ଦେଖିପାରୁଥିବେ ଏପଟୁ ସେପଟୁ କେମିତି କଟିଲା କ'ଣ କଟିଲା ସେ ଭଗବାନ ଜଣା, ମୁଁ ଜମା ଜାଣିନି। ଉପର ଲୁଗା ଶୁଖିବା ପାଇଁ ଯାଇଥିଲି, ତ ସେ ପାଣି ଖେଳିଲେ କହିକି ମୁଁ ଡୋର୍ ଲକ୍ କରିଦେଲି ରାଗରେ, କିନ୍ତୁ ସେ ସେପଟ ସାଇଡ଼୍ କାନ୍ଦୁଥିଲା, ତ ମୁଁ ଭାବିଲି ମୁଁ ଡୋର୍ ଲକ୍ କଲି କହିକି ସେ କାନ୍ଦୁଛି, କିନ୍ତୁ ମୁଁ ଡୋର୍ ଖୋଲିଲା ପରେ ଦେଖିଲି ତା ହାତରୁ ପୁରା ବ୍ଲଡ଼୍ ପଡ଼ୁଛି ଭଗବାନ। ମୁଁ ତ ଦେଖିକି ମୋ ମୁଣ୍ଡ କାମ କଲାନି, ଆଉ ହଠାତ୍ ତାକୁ ଆଣିକି ହଳଦୀ ଦେଇଦେଲି ସାଙ୍ଗେ ସାଙ୍ଗେ ବ୍ଲଡ଼୍ ବନ୍ଦ ହେବା ପାଇଁ, ତା'ପରେ ପାଣି ଟିକେ ଦେଲି ତାକୁ ପିଇବା ପାଇଁ, ସେ ସେମିତି କାନ୍ଦିକି ଶୋଇପଡ଼ିଲା। ତ ଦେଖିପାରୁଥିବେ କେତେ ଜୋର କଟିଯାଇଛି, ମାନେ ମୁଁ କହିଲା ବେଳକୁ ହିଁ ପୁରା ପୁରା ତଣ୍ଟି ବୃଦ୍ଧ ହେଇଯାଉଛି ମୋର। ଦେଖନ୍ତୁ ଏବେ ଅଏଣ୍ଟମେଣ୍ଟ ଲଗେଇକି ତା'ର ଡ୍ରେସିଂ କରୁଛନ୍ତି ମା, ତ ମୋର ମାନେ ଦେଖିକି ହିଁ ମୋର ପେସେନ୍ସ, ତ ଏମିତି ଡ୍ରେସିଂ କରୁଛନ୍ତି ତାକୁ ବ୍ୟାଣ୍ଡେଜ୍ ବି କଲି। ମୋ ପିଲାର ଧୈର୍ଯ୍ୟ ମାନେ ମାନେ ମାନିବାକୁ ପଡ଼ିବ, ସେ ଛୋଟ ପିଲା ଧୈର୍ଯ୍ୟର ଯାହା ଦେଖାଉଛି, ମାନେ ପିଲା ଅଛନ୍ତି କାନ୍ଦି କାନ୍ଦି ପଡ଼ିଯାଉଛି ପୁରା ଏତେ ସବୁ। ଧନ୍ୟବାଦ, ସତ ଧନ୍ୟବାଦ ଦେଉଛି, ମୋ ପିଲା ସାଇଲେନ୍ସ ହେଇ ବସିଛି ପିଲା, ବାକି ସତ କଥା କହିବାକୁ ଗଲେ ସେ କଷ୍ଟ କ'ଣ ଜାଣିନି, ମାନେ ପେନ୍ଟା ସେ ଜାଣିପାରୁନି ପେନ୍ ହେଉଛି କହିକି, ସେତିକି ଛୋଟ ଅଛି ନା। ବାକି ଆଉ ଟିଟି ଦେବି ଭାବିଥିଲୁ, କିନ୍ତୁ ଡକ୍ଟର କହିଲି କି 5 ବର୍ଷ ପୂର୍ବରୁ ଟିଟି ହେଲା, 5 ବର୍ଷ ପରେ ଟିଟି ଦେଇପାରିବେ। ତ ଏମିତି ଡ୍ରେସିଂ ଥିଲା ତା'ର, ତ ପୁଅଟି ମୁଡ଼୍ ଅଫ୍ କରିକି ବସିଲା ନା, ତ ଗୋଟେ ରୁପ୍ ଟପ୍ ମାନେ ରେଷ୍ଟୁରାଣ୍ଟ ନେଇକି ଯାଇଥିଲି ତାକୁ, ଟିକେ ଫ୍ରି ହେବ କହିକି, ଆଉ ବାକି ଅଳ୍ପ ତା ମନ ପସନ୍ଦର କ'ଣ ଟିକେ ଖାଇବା ଅର୍ଡ଼ର୍ କରିଥିଲୁ, ବାକି ଖୁଆଇଥିଲି ତାକୁ, ଆମେ ବି ଅଳ୍ପ ଅଳ୍ପ ଖାଇନେଲୁ, ବାକି ଦେଖିପାରୁଥିଲି ତ ଅଳ୍ପ ଖାଇକି ରିଟର୍ଣ୍ଣ କରିନେଲୁ। ବାସ୍ ଆଜିର ଭିଡ଼ିଓ ଏତିକି, ଆଉ କିଛି ବି ନାହିଁ।